ହାଏ ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ନେଇକି ଯିବି ଆମ ବିଲରେ ସବୁ କ'ଣ କ'ଣ ହେଇଛି ଦେଖିବାକୁ। ଯେହେତୁ ଆମର ଏଠି ସବୁ ଧାନ ହୁଏ ବିଲରେ, ତା ସାଇଡ଼୍ରେ ସବୁ ପୋତା ହେଇକିରି ଗୋଦା ଟାଇପ୍ର ହେଇ ସେଠି ସବୁ ଗଛପତ୍ର ଲାଗିଛି, ସବୁ ପ୍ରକାର ପରିବା ଚାଷ ବି ହେଉଛି। ଏଠି ଆମେ ବାଉଁଶରେ ଧଡ଼ା କରିକିରି, ଯେହେତୁ ଏଇଟା ଜୋର ପାଣି ପୁରା ବୁଡ଼ିକିରି ଅଛି, ସେଥିପାଇଁ ବାଉଁଶ ପକେଇକି ଏଠି ଧଡ଼ା କରିକି ଯିବା ଆସିବା କରୁଛନ୍ତି। ସେପଟେ ବୁଲିକିରି ଗଲାବେଳକୁ ପାଣି ଭିତରେ ପଶିକି ଯିବାକୁ ପଡ଼ୁଛି, ଏପଟେ ବି ସେଇ। ସେଥିପାଇଁ ଏପଟୁ ଅଳ୍ପ ବାଟରେ ବାଉଁଶରେ ପକେଇକିରି ଧଡ଼ା କରିକିରି ସେପଟକୁ ଯିବା ଆସିବା କରୁଛନ୍ତି। ଆମେ ଆଗ ଆଗ ମାଇଁ ପଳେଇଲେ, ତାପରେ ମୁଁ ପଛେ ପଛେ ଯାଉଛି ଭିଡ଼ିଓ କରି କରିକିରି। ଏଠି ମୁଁ ପଳେଇ ଆସିଲି ଧଡ଼ା ପାର କରିକିରି। ଧଡ଼ା ପାର କରିକିରି ଆସିକିରି ତାପରେ ଆସିକିରି ଦେଖିଲି ଏଠି ସବୁ କଲରା ଗଛ ଲାଗିଛି, ଯେଉଁଟାକି ଘାସ ଉଠିଗଲାଣି। ଯେହେତୁ ବର୍ଷା ଦିନ, ସବୁ ବଡ଼ ବଡ଼ ଘାସ ଉଠିଗଲାଣି। ଦୁଇପଟ ସାଇଡ଼୍ରେ ଯେହେତୁ ପାଣି ଜମିକିରି ରହୁଛି, ଏଇଟା ଗୋଦା ଟାଇପ୍ର ହେଇଛି, ତ ସେଥିପାଇଁ ସବୁ ଘାସ ଫାସ ଉଠିକିରି ହେଇଗଲାଣି। ଏ ବହୁତ ଦିନରେ ବି ଗଛ ହେଇଗଲାଣି, କେବେଠୁ ଲଗେଇଲେଣି, ସେ ଅଲରେଡ଼ି ମରିବା ଉପରେ ହେଇଗଲାଣି। ସେଥିରୁ ତଥାପି ବି ବହୁତ ଫଳ ଫଳୁଛି। ଆଗରୁ ତ ଅଧିକା କରୁଥିଲେ, ଏବେ ଏଠି ଟିକେ ଅଛି ମଝିରେ, ସେଠି ଗୋଟେ ବାଉଁଶ ପକେଇକି ଯିବା ଆସିବା କରୁଛନ୍ତି। ଏଠି କଲରା, ଜହ୍ନି, ବାଇଗଣ, କଞ୍ଚା ଲଙ୍କା, ଭଣ୍ଡା, କଦଳୀ, ସବୁ ପ୍ରକାର ପରିବା ଚାଷ ଆମର ଏଠି ହେଉଛି। ଏଠି ଆମେ ସମସ୍ତେ, ମୁଁ, ମାମୁଁ, ମୁଁ, ମୋ ମାମୁଁଙ୍କ ସାନ ପୁଅ, ମାଇଁ, ସମସ୍ତେ ଆସିକିରି ଏଠି ଆମେ ପରିବା ତୋଳୁଥିଲୁ। ଯେହେତୁ ଟିକେ ଅଧିକା ତୋଳା ହେବ, ସେ ଯେଉଁ ପରିବା ତୋଳା ହେଲେ ବି ବିକ୍ରି ହେଉଛି ଆମର। ତ ଏଠି ଆମେ ସମସ୍ତେ ମିଶିକି ପରିବା ତୋଳୁଥିଲୁ। ମୁଁ ପ୍ରଥମେ ଦେଖିଦେଲି ଆଗ କ'ଣ କ'ଣ ଲାଗିଛି, ତାପରେ ଭିଡ଼ିଓ ଟିକେ କରିଦେଲି। ସେମାନେ ଆଗରୁ ଆସିକିରି ମାମୁଁର, ମାମୁଁଙ୍କ ସାନ ପୁଅର, ତାଙ୍କର ସେ ତୋଳା ତୋଳି ସବୁ କରୁଥିଲେ। ଭଣ୍ଡା, କଞ୍ଚା ଲଙ୍କା, ପାଚିଲା ଲଙ୍କା ସବୁ ତୋଳା ତୋଳି କରୁଥିଲେ। ଆମେ ଆସିକିରି ମାଇଁଙ୍କର ମୋର ପଛରେ ତାପରେ ଆସିକିରି ଏଠି ତୋଳା ତୋଳି କଲୁ। ମୁଁ ଟିକେ ଆସିକିରି ଏଠି ମୁହଁ ଦେଖେଇ ଦେଇଛି। କଦଳୀ ଏଠି ହେଇଛି, କଦଳୀ ବି ଆମର ହଣା ହେଇକି ଯିବ। କଦଳୀ ବି ହେଇଗଲାଣି, ଏଥିରେ 2ଟା କଦଳୀ ହେଇଯାଇଛି। ଏଥିରେ କଲରା, ଜହ୍ନି ସବୁ ବି ସମସ୍ତେ ଆମେ ମିଶିକିରି ତୋଳିଲୁ। ଆସନ୍ତୁ ଦେଖ ଆମେ କେତେ ଜିନିଷ ସବୁ ତୋଳିକି ଆଣିଛୁ। ସେଠି ବାଇଗଣ, ଏଠି କଦଳୀ, ସେଠି କଲରା, ସେଠି କଞ୍ଚା ଲଙ୍କା, ଏଥିରେ ଜହ୍ନି, ଏଥିରେ ଅମୃତଭଣ୍ଡା। ଅମୃତଭଣ୍ଡା ତ ଆମର 2 ବ୍ୟାଗ୍ ଅମୃତଭଣ୍ଡା ଆସିଛି, ଗୋଟେ ବ୍ୟାଗ୍ ଆଉ ଇଏ ହେଉଛି ବି ଗୋଟେ ବ୍ୟାଗ୍। ତ ଅମୃତଭଣ୍ଡା ଦେଖି ସାରିଲା ପରେ ସେ କହିଲା ତାକୁ ଦେଖାଯାଉନି, ଅନ୍ଧାର ହେଉଛି ବୋଲି, ସେ ଖୋଲିକିରି ସେ ମାମୁଁଙ୍କ ସାନ ପୁଅ ସେ ଦେଖାଉଛି, ଏଇ ଦେଖ ଭଣ୍ଡା ବୋଲି। ଆମର ଏତେ ସାରା ଜିନିଷ ତୋଳା ହେଇଛି ଦେଖନ୍ତୁ। ଏଥିରେ ହେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆମର 3 କିଲୋ ପାଖାପାଖି ବୋଧେ ହୁଏ କଞ୍ଚା ଲଙ୍କା ହେବ। ତାପରେ କଞ୍ଚା ଲଙ୍କା ପରେ ଏଠି କଲରା, କଲରା ବି ସେ 2-3 କିଲୋ ଖଣ୍ଡେ ବାହାରିଛି।